ପୁରା ଖତରନାକ ଜାଗାରେ ଅଛି ଏବେ ଗୋଟେ ଭାରି କଷ୍ଟ ହେଉଛି ଚଢ଼ିବା। ଗୋଟେ ଗୁମ୍ଫା ଅଛି, ଆମେ ଗୁମ୍ଫା ଭିତରକୁ ପଶୁଛୁ। ତୋର କି ଆସୁନାହାନ୍ତି ହେଲା କି? ଏଇ ଲୋକାଲ ଲୋକମାନେ ଯାହା ଆସନ୍ତି, ସେ ଶିଳ ଥିଲା, ସେ ଶିଳଟା ଯେତେବେଳେ ସେ ଦେଖିବ କହିବ ବର୍ତ୍ତମାନ ଶିଳ ହଳଦୀ ବଟା ହେଇଛି। ଓହୋ, ବର୍ଷ ସାରା ଆପଣ ଯେବେ ବି ଆସନ୍ତୁ, ଯେତେ ଖରା ହଉ ଏଠି ପାଣି ଥିବ, ସେଇଟା ଗୋଟେ ଏଠି ମିରାକିଲ ହେଲା। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ। ତ ବର୍ତ୍ତମାନ ମୁଁ ଅଛି ରାମଚଣ୍ଡୀ ପୀଠରେ, ଯେଉଁଟା ଆସୁଛି ପୋଡ଼ା ସିଙ୍ଗିଡ଼ି କେଉଁଝରରେ। କେଉଁଝର ଡିଷ୍ଟ୍ରିକ୍ଟରେ ତ ଆସୁଛି, କିନ୍ତୁ ଭଦ୍ରକରୁ ମାତ୍ର 40 କିଲୋମିଟର, ଛେନାପଦୀରୁ ମାତ୍ର ସେଇ 4-5 କିଲୋମିଟର ଭିତରେ ଆସିଥାଏ ରାମଚଣ୍ଡୀ ମନ୍ଦିର। ଆପଣ ଯଦି ଏଠିକି ଆସୁଛନ୍ତି, ରାମଚଣ୍ଡୀ ମନ୍ଦିର, ଗଡ଼ଚଣ୍ଡୀ ମନ୍ଦିର ଆଉ ହଦଗଡ଼ ଡ୍ୟାମ୍କୁ ଦେଖିପାରିବେ। ରାମଚଣ୍ଡୀ ପୀଠ ଆପଣଙ୍କୁ ସ୍ୱାଗତ ଜଣାଉଛି। ଅଛି ଜୈନ ଐତିହ୍ୟ ସଂଗ୍ରହାଳୟ, ମ୍ୟୁଜିୟମ୍ ଅଛି ଗୋଟେ, ଉପରମଠ, ଯୋଗୀ ଛତା, ଜୈନ ଭିକ୍ଷୁମାନଙ୍କ ସୁଡ଼ଙ୍ଗ, ସୀତା ଏନ୍ତୁଡ଼ି ଶାଳ, କଳିଙ୍ଗଦର ଘାଇ, ସୁନାଘାଇ ଡ୍ୟାମ୍, ଗଡ଼ଚଣ୍ଡୀ ମନ୍ଦିର, ହଦଗଡ଼ ଡ୍ୟାମ୍, ତ ଆଖପାଖରେ ଏତିକି ଜାଗା ଅଛି। ଓକେ, ଆଉ ତ ଆମେ ଚଢ଼ିବା ଯିଏ ପାହାଡ଼କୁ, ଆଉ ତ ଏଇ ସାଇଡ଼୍ରେ ଅଛି ରାମଚଣ୍ଡୀ ମନ୍ଦିର, ଆଉ ଅଛି ଯେଉଁ ମ୍ୟୁଜିୟମ୍ ଏଇ ସାଇଡ଼୍ରେ ହିଁ ଅଛି। ଏପଟେ ଅଛି ସେ ଯେଉଁ ମ୍ୟୁଜିୟମ୍ କହୁଥିଲି, ଆଉ ଅଛି ମା' ରାମଚଣ୍ଡୀଙ୍କ ମନ୍ଦିର। ଆମେ ବର୍ତ୍ତମାନ ଏଠୁ ଚଢ଼ିବା ଷ୍ଟାର୍ଟ କରିବୁ, ଯିବୁ ସୀତା ଏନ୍ତୁଡ଼ି ଶାଳକୁ, ଆଉ ଯଦି ପସିବଲ୍ ହେଲା ସେଠୁ ଆମେ ଯିବୁ ସେ ଯେଉଁ ଗୁମ୍ଫା ଅଛି ସେଠିକି। ମ୍ୟୁଜିୟମ୍ ବୋଧେ ବନ୍ଦ ଅଛି ବର୍ତ୍ତମାନ। ଏଇଟା ଅଛି ପୋଡ଼ା ସିଙ୍ଗିଡ଼ି, ଯେଉଁଟା ଆସୁଛି ସେ କେଉଁଝର ଜିଲ୍ଲାରେ ଆସୁଛି, କିନ୍ତୁ ଭଦ୍ରକରୁ ଯେମିତି ଅଛି କହିଲି 40 କିଲୋମିଟର ମାତ୍ର ଅଛି, ହଦଗଡ଼ ରାସ୍ତାରେ ହିଁ ପଡ଼େ। ଏଠି ଏଇଟା ରିନ୍ୟୁଡ଼୍ ହୋଇଯାଇଛି, ରିନ୍ୟୁ କରାହେଇଛି ଏକୁ। ମୁଁ ଲାଷ୍ଟ ଟାଇମ୍ ଗୋଟେ ଭିଡ଼ିଓ ଦେଇଥିଲି, ଆଉ ସେ ଭିଡ଼ିଓ ପରେ ଏଇଟା ବହୁତ କିଛି ପରିବର୍ତ୍ତନ ଆସିଛି। ଏଠି ଝରକା ନଥିଲା, କଲର୍ ଦିଆହେଇଛି, ସାଇଡ଼୍ରେ ପିଣ୍ଡି ବନା ହେଇଛି। ଏଇଟା ଅଛି ରାମଚଣ୍ଡୀଙ୍କ ମନ୍ଦିର, ଏଇଟା ବି ବର୍ତ୍ତମାନ ପହଡ଼ ପଡ଼ିଛି। ଓକେ, ତମେ ଏବେ ଚଢ଼ିବା ଷ୍ଟାର୍ଟ କରୁଛୁ ସୀତା ଏନ୍ତୁଡ଼ି ଶାଳ ପାଇଁ, ଆଉ ମୋ ସହିତ ଅଛନ୍ତି 3-4 ଜଣ ଭାଇ। ଦଶବନ୍ଧୁ ଭାଇ, ତୋ ନା? ଗଣପତି ବାବା। ତୋ ନା? ଓକେ, ଆମେ ଟୋଟାଲ 4 ଜଣ ଅଛୁ। ସେମାନେ ଏଇଠୁ ଗୋଟେ ନୂଆ ରୁଟ୍ ଦେଇକି ଆମେ ଚଢ଼ିବୁ, ଏଇ ସାଇଡ଼୍ରେ କେଉଁପଟେ ଚଢ଼େଇବେ, ଏଠୁ କେତେ ବାଟ ହବ, ଗୋଟେ କିଲୋମିଟର କ'ଣ ହବ? ନା, ହଉ ଚାଲ କେଉଁପଟେ ଯିବା। ଚାଲ ସୀତା ଏନ୍ତୁଡ଼ି ଶାଳରୁ ଆଉ ଗୋଟେ ଯେଉଁ ଗୁମ୍ଫା ଥିଲା ମୁଁ ଆପଣଙ୍କୁ ଥରେ ଦେଖେଇଥିଲି, କେ ପ୍ଲାନ୍ ଥିଲା ଆକ୍ଚୁଆଲି ସେଠି ଯିବା ପାଇଁ, କିନ୍ତୁ ଏଠି ବର୍ତ୍ତମାନ ଯେଉଁ ଲୋକାଲ ଭାଇମାନେ ଅଛନ୍ତି ସେମାନେ କହୁଛନ୍ତି ସେପଟେ ବର୍ତ୍ତମାନ ଭାଲୁ ବହୁତ ଜୋରରେ ବାହାରୁଛନ୍ତି, କାହିଁକି ନା କୋଳି ଏବେ ସବୁ ବହୁତ ପ୍ରକାର କୋଳି ହେଉଛି, ବରକୋଳି ହେଉଛି, ଅନ୍ୟାନ୍ୟ କୋଳି ହେଉଛି, ତ କୋଳି ଖାଇବା ପାଇଁ ଭାଲୁ ବହୁତ ପଳାଇ ଆସୁଛନ୍ତି ତଳକୁ। ଏଇଟା ଗୋଟେ ଉଠାଣି ଅଛି, ଭଲ ଉଠାଣି ଅଛି। ପୁରା ଚାରିପଟେ ବ୍ୟାଗ୍ ଫୁଲ୍, ଡ୍ରୋନ୍ ବ୍ୟାଗ୍, କ୍ୟାମେରା ବ୍ୟାଗ୍, ପଛପଟେ ଗୋଟେ ବଡ଼ ବ୍ୟାକ୍ପ୍ୟାକ୍ ଅଛି। ଏମିତି ପାହାଡ଼କୁ ଚଢ଼ା ଚାଲିଛି ବର୍ତ୍ତମାନ। ଏ ସାଇଡ଼୍ରେ ରାମଚଣ୍ଡୀ ଅଛି, ଗଡ଼ଚଣ୍ଡୀ ଅଛି। ଆଜି ଗଡ଼ଚଣ୍ଡୀରେ ମକର ମେଳା ପାଇଁ ବହୁତ ଲୋକ ଥିବେ, ଆମେ ଯଦି ହେବ ସେଠୁ ରାମଚଣ୍ଡୀରୁ ଗଡ଼ଚଣ୍ଡୀକୁ ବି ଯିବୁ। ସେ ଫ୍ରଣ୍ଟରେ ଯେଉଁଟା ଅଛି ସେଇଟା ଅଛି ଯୋଗୀ ଛତା, ଛତା ଭଳିଆ ଗୋଟେ ପାହାଡ଼ ଅଛି, ସେଠି ଜଣେ ବାବା ରହୁଥିଲେ, ସେଥିପାଇଁ ତାକୁ ଯୋଗୀ ଛତା ନାଁରେ ଏପଟେ ନାଁ ଦିଆହେଇଛି। ଓକେ, ସକାଳେ କୁହୁଡ଼ି ବହୁତ ଥିଲା, ସେଥିପାଇଁ ଖରାଟା ପ୍ରବଳ ହେଲାଣି। ଏପଟେ ପଥର ଦେଖନ୍ତୁ କେମିତି ସବୁ ଅଛି, ଆମେ ବହୁତ ବଡ଼ ଚଢ଼ି ଆସିଲୁଣି। ଚାଲ
तो ना कौन बाबा कहलु सर ना गणपति गणपति बाबा पढ़ु जना पाठ ना सर पाठ पढ़नु बे तो ना गणपति बाबा तो पाठ पढ़नु पूरा बदनाम कर देले तो गणेश को पूरा खतरनाक जगह अच्छे गोटे भारी कष्ट चढ़ मो बैग ये धरला फाइनाली टेकी पड़छ तो ओके ये पड़े रास्ता एटा कोन गुंफाडे ना कोन एटा गुंफाडे ता रास्ता को पड़े चल से पड़े चल देखो ये तो सुखी है जोड़ा नहीं गोटे गुंफा अच्छी आम गुंफा भितर को पशु गोटे क्या आसू ना है कि यही लोकाल लोक मैंने जहाँ आसती अन्न मैंने आस भारी कष्ट एपट को चल ओ बड़ जगह अच्छे ओके ये देखते बुद्ध का मूर्ति अच्छे गोटे देख आम गोटे ड्रोन शॉट पे जाऊँ सेपट को ये टे भारी एपटे जमी कल ना बहुत डिफिकल्ट जीबा मत तो हूँ से कौच भावत तो मत के आसंदे लोकल लोक पचार बहुत कम आसते सैड को जंगल एरिया भालू एरिया गुड़ा सब थक गया पूरा स्टीप चढ़ाणी झाड़ बाहर मोर पूरा बढ़िया ग्रिप नौ जोता देख पत्थर गुड़ा भी सेमती अच्छे गणपति बढ़िया कैमरा धरची ये कोल्ड ड्रिंक्स आने पीवा थका हो पूरा अन्य जल विरती आम नहीं कि पुणे स्टार्ट कलु जर्नी पूरा टॉप रे फाइनली आसिक पहुँचल पाखापाखि आम लगे 40-45 मिनट खंड लगला पूरा भेली एरिया भाया अच्छे ऊपर सामान अच्छे टे सेपट को अच्छे कपड़े ओके फाइनली आम से बोधे से पथर ना सीता तुड़े
ସେପଟେ ଅଛି ଗଡ଼ଚଣ୍ଡୀ, ଗଡ଼ଚଣ୍ଡୀ ସାଇଡ଼୍ରେ ବହୁତ ଲୋକ ଦେଖାଉଛନ୍ତି, ଗାଡ଼ି ଫାଡ଼ି ବହୁତ ଅଛି ସେପଟେ। ଏଇଟା ରାମଚଣ୍ଡୀର ସୀତାନ୍ତୁଡ଼ି ଶାଳ। ओं वंदे देव उमापति सुर गुरु करी सर्व माता श्री चंडी सिद्धि रूपा शिव शिव गृहिणी शंकरी सर्व माता दुर्गा श्यामा सुभद्रा सुर पुर वर्णया संकीर्ण युग माया ओं इंद्र चंद्र वायु वरुण आयुष जो अच्छी सीतांतुड़ी ता किंबदंती विषय किछ कहबे एठी ओटो खोली अछि जे खोली रे निया लगेला होले अंचोली पांस जेमिति पांस थाए जेते सकाळ अछि देखिबे कहो सद्य पांस एई भली ओटो ता निदर्शन थिला आज्ञा केबे सेटा के बहुत आगरु बहुत आगरु ता परे ता तळकु गोटे शील थिला ସେ ଶିଳଟା ଯେତେବେଳେ ସେ ଦେଖିବ କହ ବର୍ତ୍ତମାନ ଶିଳ ହଳଦୀ ବଟା ହେଇଛି। ଓହୋ। ତା ତଳକୁ ଗୋଟିଏ ଚଉରାର ମାକଡ଼ାର ଚଉରା ଭଳିଆ କିନ୍ତୁ ପାଣି ତିନି ଇଞ୍ଚ ଭିତରେ ରହେ। ଆଜ୍ଞା। ଦେଖିବ ଯେ ଏକ ହଳଦୀ ପାଣି ଧୁଆଇଛି ହେଇଯାଇଛି ସେଇଟା ସବୁ ହଳଦୀ ପାଣି। ଓହୋ, ହଳଦୀ ହେଇଛି ପାଣି ସବୁ। ତେଣୁ ସେଇ କେଉଁ ଜାଗା ପର୍ଟିକୁଲାର କେଉଁ ଜାଗାରେ ହେଉଛି ଏଇ ଜାଗାରେ ଏଇ ଯେଉଁ ଗୁମ୍ଫା ଯେଉଁଟା ଅଛି। ଆଜ୍ଞା। ସେଗୁଡ଼ାକୁ ଆମେ ପୋତି ପୋତା ଦେଇକି ଆଜ୍ଞା ମଠ ତିଆରି କଲେ। ଏଇ ସାଇଡ଼ଟା ଗୋଟେ ୱାଲ୍ ଟାଣିଦେଲେ ମଠ। ଆପଣ କେବେଠୁ ମଠ କଲେଣି ଏଠି? ହଁ, ଅଠେଇଶ ବର୍ଷ ହେଲା। ହଁ, ଏଠି କିଛି ଗଭର୍ଣ୍ଣମେଣ୍ଟ ସହାୟତା ମିଳିଛି କି ନାହିଁ? କିଛି ନାହିଁ। ହେଲେ ଟିକେ ଡେଭଲପ୍ କରନ୍ତା ନା ଏଇ ଜାଗା? ତ ଏଇଟା ଏବେ ମକର ସମୟରେ ଏଠି ମେଳାଟା ହେଉଛି ନା, ଯଜ୍ଞ ହେଉଛି? କେତେ ଦିନ ଲାଗିବ ଯଜ୍ଞ ଏଠି? ଆପଣ ରହିବେ ସବୁ ତିନି ଦିନ ପର୍ଯ୍ୟନ୍ତ? ଆପଣ ଦେଖେଇ ଦେଉଛି ମେନ୍ ଭ୍ୟୁ ପଏଣ୍ଟ ଯେଉଁଟା ଅଛି ଏଠି ସୀତାନ୍ତୁଡ଼ି ଶାଳର, ସୀତାନ୍ତୁଡ଼ି କହନ୍ତି, ଶାଳ କହନ୍ତିନି, ସୀତାନ୍ତୁଡ଼ି। ପୁରା ପାହାଡ଼ ଉପରେ ଏଠି ପାଣି ଅଛି ଗୋଟେ କୁଣ୍ଡରେ, ସବୁ ବର୍ଷ ସାରା ସବୁବେଳେ ପାଣି ରହେ ଏଠି, ଯେତେ ଖରା ହଉ ପାଣି ଏଠି ଥିବ ହିଁ ଥିବ। ମୁଁ ଦେଖିଛି ପୁରା ଖରା ଦିନେ ବି ଆସିଛି, ବର୍ଷା ଦିନେ ଆସିଛି, ଶୀତ ଦିନେ ଆସିଛି, ସବୁ ସିଜିନ୍ରେ ଆସିଛି ମୁଁ ଏଠିକି। ଓନ୍ଲି ଯେଉଁ ନ୍ୟାଚୁରାଲ୍ ବିୟୁଟି ଅଛି ଏଠି ଆଉ ଯେଉଁ ଭ୍ୟୁ ପଏଣ୍ଟ ଅଛି, ଓ ମାଇ ଗଡ଼୍, ବର୍ଷା ଦିନେ ଆକ୍ଚୁଆଲି ବହୁତ ସୁନ୍ଦର ଲାଗେ ଏ ଜାଗା। ମେଘ ଥାଏ ପୁରା ଆକାଶରେ, ଆଉ ଫ୍ରଣ୍ଟରେ ଦେଖନ୍ତୁ ପଥରଟା ଟିକେ ଅଲଗା ପ୍ରକାରର ପଥର। ଏ ସାଇଡ଼ରେ ଠେକୁଆ ବାହାରନ୍ତି ଖରା ଦିନରେ, ପ୍ରବଳ ଠେକୁଆ ବାହାରନ୍ତି ପାହାଡ଼ରେ। ଆଉ ଯେମିତି ସେ ଭାଇମାନେ କହୁଥିଲେ ଏବେ ବହୁତ ଭାଲୁ ବାହାରୁଛନ୍ତି ଜଙ୍ଗଲରେ, ଯେହେତୁ କୋଳି ଏବେ ସବୁ ପାଚୁଛି ଜଙ୍ଗଲ ଏପଟେ, ବହୁତ ସାରା କୋଳି ଗଛ ଅଛି, ଛୋଟ ଛୋଟ କୋଳି, ବଡ଼ କୋଳି। ଓକେ, ଦୁଇଟା ତିନିଟା ବେଳେ ପଳେଇ ଆସିବେ, ଚଢ଼ିବା ପାଇଁ ତ ଘଣ୍ଟେ ଲାଗିବ, କିନ୍ତୁ ତାପରେ ଯେଉଁ ଭ୍ୟୁ ଏଠି ଆପଣ ଏନ୍ଜୟ କରିବେ ଗୋଟେ ଦୁଇ ଘଣ୍ଟା, ବହୁତ ବହୁତ ହି ମେମୋରେବଲ୍ ହୋଇଯିବ, ବହୁତ ହି ସୁନ୍ଦର ଜାଗା। ବେଶୀ ଦୂର ନୁହଁ, ଭଦ୍ରକରୁ ଅଛି 40 କିଲୋମିଟର, ଏଇଟା ଆସୁଛି ଠିକ୍ ହଦଗଡ଼ ଯିବା ରାସ୍ତାରେ, ରାମଚଣ୍ଡୀ, ରାମଚଣ୍ଡୀ ଗଡ଼ଚଣ୍ଡୀ ଯେଉଁ ଜାଗା ଅଛି ସେଇ ଜାଗା ଗୁଡ଼ା। ଏ ଫ୍ରଣ୍ଟରେ ଗୋଟେ ଲେକ୍ ଅଛି,
तो ये जो कुंड अच्छी ये पा भी लोक मैंने पीऊँ जो फिस्ट भी कर लोक आसिक यही पा को यूज करमती कहली बर्ष सारा आप जब भी आसतु जिते खरा हूँ ये पा थी से मिराकिल ओके लोक मैंने आसान बुलाप बहुत सारा कई फुल फुटे ना रक्त कई फुटे बर्तमान आम एठ सीतांतुड़ी शाणी बाहर चु तो टे हिस्ट्री जहाँ भी अच्छी इतिहास जहाँ भी अच्छी बाबा कहले षोड़श बहुत आगुरी ये जमी से कहते पानी थिला सेठी गोटे पेशा थिला जहाँ भी सब कहते गोटे जगह यज्ञ सब सका सका आसला कि पाउँस मिलूला यज्ञ पाउँस तो बर्तमान सेमती किसी देखा होनी किंतु से जो विश्वास थिला से किसी बाबा आसिक यज्ञ करो आम जाऊँ तल को तल पुणी बैक नहीं पलू आम गड़चंडी को तो जदि आपके भिड पसंद आसला तो निश्चय को लाइक सेयर कमेंट कर दिंतु आदि ये चैनल को सब्सक्राइब करना कैंडली सब्सक्राइब करनी। थैंक्स फर वाचिंग।